ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଣ୍ଡିଜଙ୍କ 80 ବର୍ଷ ବୟସରେ ପରଲୋକ। ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା ପାଇଁ ଜଳବନ୍ଦୀ ପରିସ୍ଥିତି। ଏରସମା ବ୍ଲକ ବିଭିନ୍ନ ଗାଁରୁ 1821 ଜଣଙ୍କୁ ସ୍ଥାନାନ୍ତରଣ। ଜିଲ୍ଲାରେ ଅନେକ ତଳିଆ ଅଞ୍ଚଳରେ ଲୋକ ପାଣିଘେରରେ। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା ଜାରି। ରାୟଗଡ଼ା ଅମ୍ବାଦଳା ଥାନା ଅନ୍ତର୍ଗତ ଶରଧାପୁର ଓ ଥୁଆପାଡ଼ିରେ ମାଓ ପୋଷ୍ଟର। ଗଦଲପୁର ନିକଟରେ ନୂତନ ସିଆରପିଏଫ କ୍ୟାମ୍ପକୁ ପୋଷ୍ଟରରେ ବିରୋଧ। ବଂଶଧାରା ଧୁମୁସର ନାଗାବଳୀ ଡିଭିଜିନାଲ କମିଟି ପକ୍ଷରୁ ଲଗାଯାଇଛି ପୋଷ୍ଟର। 17 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା। 18 ତାରିଖ ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ନିକଟରେ ପହଞ୍ଚିପାରେ। ପ୍ରଭାବରେ 17ରୁ ଉପକୂଳ ଓଡ଼ିଶାରେ ପୁଣି ଲାଗି ରହିବ ବର୍ଷା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ପାକିସ୍ତାନର ଉତ୍ତର-ପଶ୍ଚିମ ଭାଗରେ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଅତି କମରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶହେରୁ ଅଧିକ ଲୋକ ଆହତ। ଆଜି ଭୂପେନ୍ଦ୍ର ପଟେଲ ଗୁଜୁରାଟର ସପ୍ତଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ବୈଠକରେ ଭୂପେନ୍ଦ୍ର ପଟେଲଙ୍କ ନାମ ଘୋଷଣା କରାଯିବା ପରେ ସେଠାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଜେପି ନେତାଙ୍କ ସହ ଭୂପେନ୍ଦ୍ର ପଟେଲଙ୍କ ପରିବାର ସଦସ୍ୟ ମଧ୍ୟ ଏହି ଖବର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମଣି ରତ୍ନମଙ୍କ ସ୍ୱପ୍ନର ପ୍ରୋଜେକ୍ଟ ପୋନ୍ନିୟିନ ସେଲଭାନର ସୁଟିଂ ଆରମ୍ଭ ହୋଇଛି। ଏହି ଚଳଚ୍ଚିତ୍ରରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ବଲିଉଡ ଓ ଟଲିଉଡର ବହୁ ବିଶିଷ୍ଟ ସେଲିବ୍ରିଟି ଅଭିନୟ କରିଛନ୍ତି। ନୟାଗଡ଼ ଲେଙ୍କୁଡ଼ିପଦା ଗାଁ ରାସ୍ତାରେ 2 ଫୁଟର ବର୍ଷା ପାଣି। ଘରେ ଓ ମନ୍ଦିରରେ ପଶିଲା ବର୍ଷା ଜଳ, ଭାଙ୍ଗିଲା ମାଟି କାନ୍ଥ। ସବୁ ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଲଗାଣ ବର୍ଷାରେ ଭୁବନେଶ୍ୱର ଜଳବନ୍ଦୀ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।